ଜୟ ଜଗନ୍ନାଥ। ଇଏ ହେଉଛି ବୀରଗୋବିନ୍ଦପୁର ଦକ୍ଷିଣକାଳୀଙ୍କ ଗେଟ୍। ଏଇ ଗେଟ୍ ଦେଇକି ଆମେ ପ୍ରବେଶ କରିବା। ତା ଭିତରେ ବର୍ତ୍ତମାନ ଦକ୍ଷିଣକାଳୀଙ୍କର କାଳୀ ପୂଜାରେ ଦକ୍ଷିଣକାଳୀ ବୀରଗୋବିନ୍ଦଙ୍କର ପୁରୀରେ ପୂଜା ପାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ସାହିରେ ଚାଲି ଚାଲି ଯାଉଛୁ ଦକ୍ଷିଣକାଳୀଙ୍କ ପାଖକୁ। ସେମାନେ ହେଉଛନ୍ତି ତିନି ଭଉଣୀ। ତିନି ଭଉଣୀରୁ ଜଣେ ବଡ଼ ଭଉଣୀ। ଆଗେ ବଡ଼ ଭଉଣୀ ପାଖକୁ ଆମେ ଯାଉଛେ। ବଡ଼ ଭଉଣୀଙ୍କ ପାଖ ହେଲା ବୀରଗୋବିନ୍ଦପୁର ଦକ୍ଷିଣକାଳୀ ଏବଂ ମଝିଆ ଭଉଣୀ ଅଛନ୍ତି ଆଉ 2 କିଲୋମିଟର ଦୂରରେ। ତାଠାରୁ ଆଉ 8 କିଲୋମିଟର ଦୂରରେ ଅଛନ୍ତି ଆମର ସାନ ଭଉଣୀ। ଆଗେ ବଡ଼ ଭଉଣୀକୁ ଦେଖା କରି ତାପରେ ଯିବା। ଦେଖନ୍ତୁ, ସ୍ପଷ୍ଟ ଭାବରେ ତାଙ୍କ ମୁହଁ ଦେଖନ୍ତୁ ବୀରଗୋବିନ୍ଦପୁର ଦକ୍ଷିଣକାଳୀଙ୍କର। ଆସନ୍ତୁ, ଦେଖନ୍ତୁ, ଇଏ ତିନି ଭଉଣୀ ଯାକ, ତାଙ୍କ ସମସ୍ତଙ୍କର ମୁହଁ ପ୍ରାୟ ଏକା ଦେଖିବାକୁ। ଏଠି ଦେଖି ସାରିକି ବର୍ତ୍ତମାନ ମଝିଆ ଭଉଣୀ ପାଖକୁ ଯିବା ବ୍ୟବସ୍ଥା କରିବୁ। ବର୍ତ୍ତମାନ ଭଲ ଭାବରେ ଦେଖି ନିଅନ୍ତୁ, ପୁରୀ ଗୋବିନ୍ଦପୁର, ପୁରୀ ଗୋବିନ୍ଦପୁର ସାକ୍ଷୀଗୋପାଳର ଦକ୍ଷିଣକାଳୀ। ଦେଖନ୍ତୁ ଭଲ ଭାବରେ, ଏପଟେ ଦୀପ ବ୍ୟବସ୍ଥା ଆଉ ମନ୍ଦିରଟି ବହୁତ ସୁନ୍ଦର। ଆପଣ ଦେଖୁଛନ୍ତି, ଭକ୍ତଙ୍କର ଭିଡ଼ ବି ଲାଗି ରହିଛି। ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆମେ ଯିବା, ଆଉ ପରେ ପରେ ଯିବା ଆମର ମଝିଆ ଭଉଣୀ ପାଖକୁ। ବର୍ତ୍ତମାନ ଦୀପ ଦାନ କରିସାରିଲୁଣି ମନ୍ଦିରର। ବର୍ତ୍ତମାନ ମଝିଆ ଭଉଣୀଙ୍କ ପାଖକୁ ଆମେ ଚାଲିଯିବୁ। ତାଙ୍କୁ ଦେଖା କରି ତାପରେ ପରେ ଯିବୁ ସାନ ଭଉଣୀ ପାଖକୁ। 8 କିଲୋମିଟର ଦୂର, ସମୟ ଟିକେ ଲାଗିବ। ବର୍ତ୍ତମାନ ଆମର ଶେଷ ଦର୍ଶନ କରି ବଡ଼ ଭଉଣୀ ପାଖରୁ ବିଦାୟ ନେବୁ ବୋଲି ଭାବିଛୁ। ଆସନ୍ତୁ, ଦେଖିଲେ ବୀରଗୋବିନ୍ଦପୁର। ବର୍ତ୍ତମାନ ସାନ ଭଉଣୀଙ୍କ ପାଖକୁ, ମଝିଆ ଭଉଣୀ ପାଖକୁ ଫେରି ଆସିଛୁ। ମଝିଆ ଭଉଣୀଙ୍କ ଦର୍ଶନ ଦେଖନ୍ତୁ। ତାଙ୍କର ଉଗ୍ରତାରା, ସେ ଦେଖିବାକୁ ଠିକ୍ ତାଙ୍କରି ଭଳି ସେ ମୁହଁ। ବର୍ତ୍ତମାନ ତାଙ୍କର ଅବସ୍ଥା ଟିକେ ଦୁର୍ବଳ ହୋଇଛନ୍ତି। ବଡ଼ ଭଉଣୀ ଭଲରେ ଅଛନ୍ତି, କାରଣ ତାଙ୍କ ମନ୍ଦିର ପରିବେଶରୁ ଜଣାପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା ମଝିଆ ଭଉଣୀଙ୍କ ପାଖକୁ, ଯାଇ ପୁଣି ସାନ ଭଉଣୀ ପାଖକୁ ଯିବା। ଇଏ ହେଉଛି ସାନ ଭଉଣୀର ଦୃଶ୍ୟ। ସାନ ଭଉଣୀଙ୍କର ଗେଟ୍ କେଡ଼େ ସୁନ୍ଦର ଚାକଚକ୍ୟ। ବର୍ତ୍ତମାନ ଆମେ ତା ଭିତରକୁ ଯାଉଛୁ। ଲେଖା ହେଇଛି ମା ଓ ମା ଦକ୍ଷିଣକାଳୀ। ବର୍ତ୍ତମାନ ଭିତରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଭକ୍ତମାନେ ଦର୍ଶନ କରି ଫେରୁଛନ୍ତି। ଦର୍ଶନ କରି ତାଙ୍କର ବହୁତ ଚକାଚକ ଭାବରେ ହୋଇଛି। ଦେଖନ୍ତୁ, ଇଏ ହେଉଛନ୍ତି ସାନ ଭଉଣୀ। ସାନ ଭଉଣୀ ଦେଖିଲେ, ତିନି ଭଉଣୀ ଯାକ ପ୍ରାୟ ସମାନ। ବର୍ତ୍ତମାନ ତାଙ୍କ ମନ୍ଦିରଟି ଦେଖନ୍ତୁ। ମନ୍ଦିରଟି ବହୁତ ସୁନ୍ଦର ହେଇଛି। ମନ୍ଦିରଟି ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟରେ ମଧ୍ୟ ଜଣାଇବେ। ଆପଣମାନେ ଦେଖନ୍ତୁ ମନ୍ଦିର ଭିତର ଦୃଶ୍ୟ। ଆମେ ଯାଉଛୁ ବର୍ତ୍ତମାନ ମନ୍ଦିର ପାଖରୁ। ଆମେ ଦେଖିଛୁ ମନ୍ଦିର ଭିତର ଦୃଶ୍ୟ ଇଏ। ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ।